ଚଳିତ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ ବେଳେ ରେମୁଣା ବ୍ଲକ ତାଳପଦା ପଞ୍ଚାୟତରେ ଆରମ୍ଭ ହୋଇଥିବା ନିର୍ବାଚନୀ ହିଂସା ଗୁରୁବାର ରାତିରେ ଉଗ୍ର ରୂପ ନେଇଛି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟି ଅନ୍ୟ ଦଶ ଜଣ ଆହତ ହୋଇଥିବା ବେଳେ ଦୁଇ ଜଣ ଗୁରୁତରଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି ଦିନବେଳା ୱାର୍ଡ଼ ନମ୍ବର ତିନି ଏବଂ ୱାର୍ଡ଼ ନମ୍ବର ଚାରିରେ ଆରମ୍ଭ ହୋଇଥିବା ଗଣ୍ଡଗୋଳ କ୍ରମଶଃ ସମଗ୍ର ପଞ୍ଚାୟତକୁ ବ୍ୟାପି ଯାଇଥିଲା ଦୁଇ ଗୋଷ୍ଠୀ ପରସ୍ପରକୁ ଖଣ୍ଡା ଭୁଜାଲି ପ୍ରଭୃତି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ ଖବର ପାଇ ଖନ୍ତାପଡ଼ା ଥାନା ଅଧିକାରୀ ସଦଳ ବେଳେ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏନେଇ ପୋଲିସ ଉଭୟ ଗୋଷ୍ଠୀରୁ ଆଠରୁ ଅଧିକ ଯୁବକଙ୍କୁ ଅଟକ ରଖିବା ସହ ଗଣ୍ଡଗୋଳ ସମ୍ପର୍କରେ ତଦନ୍ତ ଜାରି ରଖିଛି